ତରଭା ଏନଏସି ପରିସରରେ ଥିବା ସଭାଗୃହରେ ଏନଏସି ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନଗରପାଳ ବନ୍ଦିତା ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଉପାଧ୍ୟକ୍ଷ ଗଗନ ଅଗ୍ରୱାଲ, ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ଏବିଡିଓ ନିରଞ୍ଜନ ନାୟକ, ସମସ୍ତ କାଉନସିଲର, ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସଚେତନ ନାଗରିକ, ସାମ୍ବାଦିକ ପ୍ରମୁଖ ଉପସ୍ଥିତ ରହିଥିଲେ। ସକାଳ 5 ଘଣ୍ଟା ସମୟରେ ପ୍ରଭାତ ଫେରି, ସକାଳ 8 ଘଣ୍ଟା ସମୟରେ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ମାନଙ୍କରେ ଜାତୀୟ ପତାକା ଉତ୍ତୋଳନ ସହ 9 ଘଣ୍ଟା ସମୟରେ ହାଇସ୍କୁଲ ଖେଳ ପଡିଆରେ ମୁଖ୍ୟ ସମାରୋହ ଅନୁଷ୍ଠିତ ହେବା ନେଇ ବୈଠକରେ ନିଷ୍ପତ୍ତି ଗୃହୀତ ହୋଇଛି। ନଗରପାଳ ଶ୍ରୀମତୀ ନାୟକ ପତାକା ଉତ୍ତୋଳନ କରିବା ସହ ପ୍ୟାରେଡ୍ ଅଭିବାଦନ ଗ୍ରହଣ କରିବେ। ବିଦ୍ୟାଳୟ ମାନଙ୍କରେ ବକୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇ କୃତି ଛାତ୍ରଛାତ୍ରୀ ମାନଙ୍କୁ ପୁରସ୍କୃତ କରାଯିବ। ପ୍ୟାରେଡ୍ରେ ବିଭିନ୍ନ ବିଦ୍ୟାଳୟର 14 ଗୋଟି ଦଳ ଅଂଶଗ୍ରହଣ କରିବେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏହି ସବୁ କାର୍ଯ୍ୟକ୍ରମ ପାଇଁ ଏନଏସି ପକ୍ଷରୁ ଉତ୍ତମ ବ୍ୟବସ୍ଥା କରିବା ପାଇଁ ସମସ୍ତେ ମତାମତ ଦେଇଥିଲେ। ବ୍ୟୁରୋ ରିପୋର୍ଟ, BTV, ଓଡ଼ିଆ।